ନମସ୍କାର, ଅକ୍ଷୟ ଟେକ୍ନିକାଲ ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି କିଛି ଧର୍ମ ବିଷୟ ନେଇକି କହିବା ପାଇଁ ଚାହୁଁଛି, ଯେଉଁଟାକି ଆମର ବ୍ରହ୍ମପୁର ଧର୍ମ ପ୍ରଦେଶର ସୁବର୍ଣ୍ଣ ଜୁବଲି ଉପଲକ୍ଷେ ପରିବାର ନବୀକରଣ ପ୍ରାର୍ଥନା ଆମେ କେମିତି କହିବା ଆଉ କେଉଁ ଭଳି କରିବାକୁ ପଡ଼ିବ, ତାକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ପ୍ରାର୍ଥନା କରିବା। ହେ ପ୍ରେମମୟ ପିତା ସର୍ବସ୍ଥ, ମର୍ତ୍ତ୍ୟର ପ୍ରତ୍ୟେକ ପରିବାର ତୁମଠାରୁ ନାମ ଧାରଣ କରିଥାଏ, କାରଣ ତୁମେ ପିତା, ପୁତ୍ର ଓ ପବିତ୍ର ଆତ୍ମା ପବିତ୍ର ଏକ ଦିବ୍ୟ ପରିବାର ଅଟ। ଆମ ପରିବାର ତୁମର ନାମ ପୂଜା ପାଉ। ତୁମେ ବାଞ୍ଛା କଲ ଯେ ତୁମର ପୁତ୍ର ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ଓ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରତ୍ୟେକ ବ୍ୟକ୍ତି ତୁମର ସନ୍ତାନ ସନ୍ତତି ହୁଅନ୍ତୁ ଓ ତୁମ ସମ୍ମୁଖରେ ପବିତ୍ର ଓ ଅନିନ୍ଦନୀୟ ହୁଅନ୍ତୁ। ଆମ ପରିବାର ତୁମର ଇଚ୍ଛା ପୂର୍ଣ୍ଣ ହେଉ। 1974 ମସିହାରେ ବ୍ରହ୍ମପୁର ଧର୍ମ ପ୍ରଦେଶ ସ୍ଥାପନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଆମର ବିଶ୍ୱାସ ଓ ସଂଖ୍ୟା ପ୍ରତି କରି ନୂତନ ରାୟଗଡ଼ା ଧର୍ମ ପ୍ରଦେଶ ସ୍ଥାପନର ଆନନ୍ଦ ପ୍ରଦାନ କରିଅଛ। ଆଗାମୀ 2024ରେ ଧର୍ମ ପ୍ରଦେଶର ସୁବର୍ଣ୍ଣ ଜୁବିଲି ପାଳନ ଅବସରରେ ଆମର ଆଧ୍ୟାତ୍ମିକ ନବୀକରଣ ଆଶା କରି 2020 ମସିହାକୁ ପରିବାର ବର୍ଷ ରୂପେ ପାଳନ କରୁଅଛୁ। ଆମ ପରିବାର ତୁମର ରାଜ୍ୟ ଆସୁ। ହେ ପିତା, ଧର୍ମ ପ୍ରଦେଶର ପ୍ରତ୍ୟେକ ପରିବାରକୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଦୃଢ଼ୀଭୂତ କର ଏବଂ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର, ଯେପରି ତାହା ତୁମ ପ୍ରେମର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତାର ପରିଚୟ ଦେଇପାରିବ। ପ୍ରତ୍ୟେକ ପରିବାରରେ ଖ୍ରୀଷ୍ଟ ବାସ କରନ୍ତୁ ଏବଂ ଶାନ୍ତି, ଏକତା ଓ ଆନନ୍ଦ ପ୍ରଦାନ କରି ଆମମାନଙ୍କର ଧର୍ମ ପ୍ରଦେଶକୁ ଏକ ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ, ଆନନ୍ଦମୟ ସେବାକାରୀ ଗୋଷ୍ଠୀରେ ପରିଣତ କରନ୍ତୁ। ସେହି ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପ୍ରଭୁ, ଆମେନ୍। ସକଳ ପରିବାରର ରାଣୀ ମା ମାରିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ପୁଣ୍ୟ ପରିବାର ରକ୍ଷକ ସାଧୁ ଯୋସେଫ, ଆମମାନଙ୍କ ନିମନ୍ତେ ନିବେଦନ କର। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମକୁ ଦୈନିକ ଖାଦ୍ୟ, ଆମେ ଜୀବନର ପାଣି କ୍ଷମା କର, ତୁମେ ସେ ପାଣି କ୍ଷମା କର। ପ୍ରଲୋଭନ ପଡ଼ିଆ ତୁମ ରକ୍ଷା କର। ଆମେନ୍। ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମର ସଙ୍ଗରେ, ନାରାୟଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା, ପୁନରାୟ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମ କର। ଧନ୍ୟଶ୍ରୀ ସ୍ତୁତି। ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ମାଗୁଅଛୁ।